ଯାତ୍ରା ତାହା ହେଉଛି ଆନନ୍ଦମୟ ଯାତ୍ରା। ନନ୍ଦଙ୍କର ପୁଅ ନନ୍ଦୀ ଆନନ୍ଦମୟୀ ସେ, ସେଥିପାଇଁ ତାଙ୍କର ରଥଯାତ୍ରା ଯେଉଁ ଘୋର ଘର ଘର ନାଦରେ ଯିବ ତାହା ହେଉଛି ନନ୍ଦୀ ଘୋଷ ଯାତ୍ରା। ପୁଣି ଆନନ୍ଦରେ ଏକତାଳି ନାଦରେ ଯେଉଁ ଘୋଷ ଘଣ୍ଟୁଆମାନେ ଘଣ୍ଟନାଦ କରୁଛନ୍ତି ସେମାନେ ମଧ୍ୟ ନନ୍ଦୀ ଘୋଷ ଯାତ୍ରା କରୁଛନ୍ତି। ଏବଂ ଏବେ ଯେଉଁ ଯାତ୍ରାଟି ଚାଲିଛି ବର୍ତ୍ତମାନ ଜନ୍ମବେଦୀକୁ ସେମାନେ ଯିବେ। ଜନ୍ମବେଦୀକୁ ଗଲାବେଳେ ଯେଉଁ ଆନନ୍ଦମୟତା ଅଛି, ଯେଉଁ ଚିତ୍ତ ଚାଞ୍ଚଲ୍ୟତା ଅଛି, ଏବଂ ଯେତେବେଳେ ସେ ପହଞ୍ଚିଯିବେ ସେଠି ଗୌଡ଼ମାନଙ୍କ ସହିତ, ଗୋପାଳ ବାଳକମାନଙ୍କ ସହିତ ସେ ମିଶିବେ, ଗୋପାଳୀମାନଙ୍କ ସହିତ ସେ ନିତ୍ୟ ରାସ କରିବେ ବୋଲି ଯେଉଁ କଥାଟି ଆମର କିମ୍ବଦନ୍ତୀରେ, ଆମ ଲୋକ କଥାରେ, ଆମ ପରମ୍ପରାରେ, ଆମ ଜଗନ୍ନାଥୀୟ ସାହିତ୍ୟରେ ଅଛି, ତାହାକୁ ମଧ୍ୟ ଆପଣମାନେ ଉପଲବ୍ଧି କରିପାରୁଥିବେ। ତେଣୁ ଏ ଯାତ୍ରା ଘୋଷ ଆଡ଼କୁ, ଘୋଷ ଭୂମି ଆଡ଼କୁ, ବ୍ରଜଭୂମି ଆଡ଼କୁ, ସେଇଥିପାଇଁ ଏ ଯାତ୍ରାର ନାମ ହେଉଛି ଆନନ୍ଦମୟ ଘୋଷ ଯାତ୍ରା, ନନ୍ଦୀ ଘୋଷ ଯାତ୍ରା। ତେଣୁ ଏ ନନ୍ଦୀ ଘୋଷ ଯାତ୍ରା କରିବା ପାଇଁ ମହାନାୟକ ନୀଳାଦ୍ରି ନାୟକ ନୀଳାଦ୍ରି ସିଂହ ବର୍ତ୍ତମାନ ଯାଉଛନ୍ତି। କ'ଣ ହେଇ ନା ଗୋପ ବାଳକ ହେଇ, ସିଂହଟିଏ ଶିଶୁ ସମ ଚପଳ ହେଇ ଶଶାଙ୍କ ଭଳି ଯାଉଛି ବର୍ତ୍ତମାନ କେଉଁଠିକୁ ନା ବ୍ରଜଧାମକୁ, ବ୍ରଜପଲ୍ଲୀକୁ, ଗୋପାଳ ବାଳକମାନଙ୍କ ସହିତ। ଆଭୀର ବାମ ନୟନା କୃତ ମାନସୟ କିଂ ଦେହ ମସ୍ତି ଭବତୋ ପୁରୁଷୋତ୍ତମାୟ, ମୁଁ ତୁମକୁ ଆଉ କ'ଣ ଦେବି ପ୍ରଭୁ, ସବୁ ତ ସେମାନେ ନେଇଗଲେ। ଦତ୍ତ ମନ ଯଦୁପତେ ତ୍ୱରିତଂ ଗୃହାଣ, ମୁଁ ତୁମକୁ ମନ ଦେଉଛି ପ୍ରଭୁ, ମୋର ସବୁତକ ତୁରନ୍ତ ନେଇଯାଅ, ମୋର କେବଳ ଭକ୍ତି ନିଅ। ବଳରାମ ଦାସ କି ସୁନ୍ଦର ଭାବରେ କହିଲେ, ଭକ୍ତି ଦେଲେ ମୁକ୍ତି ମାଗଇ ନାହିଁ, ବଳରାମ ଦାସ ଭକ୍ତି ସାଧୋଇ। ଭକ୍ତ ବଳରାମ ଦାସ କହିଲେ, ପ୍ରଭୁ ଏ ମୋର କିଛି ଦରକାର ନାହିଁ, ମୋର ଦରକାର କେବଳ କ'ଣ ନା ମୋତେ ଭକ୍ତି ଦିଅ, ମୋର ମୁକ୍ତି ଦରକାର ନାହିଁ, ମୁଁ କାଳେ କାଳେ ତୁମରି ଉତ୍କଳରେ, ଯେଉଁଠି ଉତ୍କଳ ସରସେ, ଉତ୍କଳ ସରସେ ଭାରତ କମଳ, ତା ମଧ୍ୟ ସରସ ପୁଣ୍ୟ ନୀଳାଚଳ, ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ, ତେଣୁ ତାରି ମଧ୍ୟରେ ମୁଁ ବିରାଜମାନ କରିଥାଏ। ଏବଂ ସେଇଠି ତୁମ ମୁହଁ ପ୍ରତିଦିନ ସକାଳୁ ଦେଖେ, ଆଉ କାହା ମୁହଁ ଦେଖିବି ନାୟକ, ଦେଖୁଥିବି ତୁମ ଚକା ଆଖିକି। ତେଣୁ ଏଇଠି ଆସିବି ତୁମ ଚକା ଆଖିକୁ ଦେଖିବି, ଆହା କଳା କଳେବର କମଳ ଆଖି, ଭକତ ଭ୍ରମର ବାଇଆ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଏ ଜୀବନ ଯାଉ। କେଡ଼େ ଚମତ୍କାର କଥାଟିଏ କବି କହିଛନ୍ତି ଯେ ଭକତି କେଶର ମୁକତି ହେଉଛି ମହୁ, ଭକ୍ତି ରୂପକ କେଶର ସେ ଫୁଲ ଭିତରେ ଅଛି, ମୁକ୍ତି ହେଉଛି ମହୁ। ତେଣୁ ମୋର କେଶର ଦରକାର, ମୋର ମହୁ ଦରକାର ନାହିଁ, କାରଣ ସେଇ କେଶର ଭିତରେ ମୋତେ ଲୁଚିଯିବାର ଅଛି, ମହାପ୍ରଭୁଙ୍କ ସହିତ ସାଯୁଜ୍ୟ ମୁକ୍ତି ଲଭିବାର ଅଛି। ମୁକ୍ତିର ଯେଉଁ ଚତୁର୍ଥ ସୋପାନଟି ଅଛି, ସାମୁପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୁପ୍ୟ ମୁକ୍ତି ଏବଂ ସାଯୁଜ୍ୟ ମୁକ୍ତି, ଏ ସାଯୁଜ୍ୟ ମୁକ୍ତିର ପରିସରକୁ ମୋତେ ନେବା ପାଇଁ ପ୍ରଭୁ ହେଲେ, ମୋତେ ଚୈତନ୍ୟ ଭାବ ନେବାକୁ ପଡ଼ିବ, ମୋତେ ରାଧା ଭାବ ନେବାକୁ ପଡ଼ିବ, ଶ୍ରୀଜଗନ୍ନାଥ ହେବାକୁ ପଡ଼ିବ, ଜଗନ୍ନାଥ ଦାସ ହେବାକୁ ପଡ଼ିବ, ଶ୍ରୀଜଗନ୍ନାଥଙ୍କ ସହିତ ମିଶିଯିବା ପାଇଁ ପ୍ରଭୁ ହେ। ସେଇଥିପାଇଁ ତୋ ରଥ ଦୌଡ଼ିକୁ ମୁଁ ଛୁଇଁ ଦେଉଛି ଆଜି। ତୁମ ରଥ ଦେଉଡ଼ି, ଯେଉଁ ଜଗନ୍ନାଥଙ୍କ ରଥ ଦୌଡ଼ି, ତାକୁ କୁହାଯାଏ ଶଙ୍ଖଚୂଡ଼, ଏହା ଗୋଟେ ନାଗୁଣୀ। ସେଠି ବଳଭଦ୍ରଙ୍କ ଶଙ୍ଖ ଦୌଡ଼ି, ରଥ ଦୌଡ଼ି, ତାକୁ କୁହାଯାଏ ବାସୁକୀ, ସେ ବି ଗୋଟେ ନାଗୁଣୀ। କିନ୍ତୁ ମା ସୁଭଦ୍ରାଙ୍କର ଯେଉଁ ରଥ ଦୌଡ଼ି, ତାହା ହେଉଛି ଗୋଟେ ନାଗ ସ୍ୱର୍ଣ୍ଣଚୂଡ଼। ତେଣୁ ଚମତ୍କାର କଥା, ପୁରୁଷଙ୍କ ରଥର ଦୌଡ଼ି ହେଉଛି ନାରୀ ନାଗୁଣୀ, ନାରୀଙ୍କର ରଥର ଦୌଡ଼ି ହେଉଛି ପୁରୁଷ ନାଗ। ଏ ଯେଉଁ ଚମତ୍କାର, ଯେଉଁ ପରସ୍ପର ବିପରୀତାମୁଖୀ, ପରସ୍ପର ଯେଉଁ ପ୍ରତୀପମୁଖୀ ଜିନିଷ ଗୁଡ଼ିକ ଖଞ୍ଜି ଦେଇଛନ୍ତି ଭଗବାନ, ଚମତ୍କାର ସୂଚାଇ ଦେଉଛି ଯେ ଓଳିଏ ସୁଖକୁ, ଓଳିଏ ଦୁଃଖ, ଓଳିଏ ଆନନ୍ଦକୁ, ଓଳିଏ ବିଷାଦ, ଏଇ କଥାଟିକୁ ଦେଖିବା ପାଇଁ ମୁଁ ରାଜସୂତ୍ରରେ ବସିଥିଲି କାଲି, ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଭିକ୍ଷା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।